ବେଲେ ନା ଆଜି ବି ଗୋଟିଏ ନଈକୂଳରେ ଲୋକଟିଏ ବସିଥିବାର ଚିତ୍ର ଆଙ୍କିବା। ବର୍ତ୍ତମାନ କେମିତି ପ୍ରଥମ ଆରମ୍ଭ କରିବା, ଏଇଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ପାହାଡ଼ଟି ଏଠୁ ରଖିବା, ଯାଉଟି ଦୂରରେ ରାସ୍ତାଟିଏ ଅଛି। ଏଠୁ ଏଇଟା ପାଣି, ଏଇଠି ଲୋକଟିଏ ବସାଇବା, ଏଇଠୁ ନବା, ହାଲୁକା ହାଲୁକା ଗାରରେ ଆଗ ତିଆରି କରିବା। ବର୍ତ୍ତମାନ ଯେଉଁ ଗାର ଗୁଡ଼ିକ ପକେଇଥିଲେ ପ୍ରଥମ, ସେ ଗାର ଗୁଡ଼ିକ ଲିଭେଇ ଦେବା। ଲୋକଟି ଆଗକୁ ପଳେଇ ଆସିଲା, କାରଣ ପଛପଟେ ବର୍ତ୍ତମାନ ପାହାଡ଼ ରହିଲା, ତେଣୁ ଗାର ଗୁଡ଼ିକ ଲିଭିଯିବ। ସେଥିପାଇଁ ହାଲୁକା ଭାବରେ ଆମେ ତିଆରି କରିବା। ପଥର ଉପରେ ବସିଛି, ଏଠି ପାହାଡ଼ ତଳେ କିଛି ଗଛ ରଖିବା। ପାହାଡ଼ଟା ବର୍ତ୍ତମାନ ଡିପ୍ କରିଦେବା, ବର୍ତ୍ତମାନ ପିଲାଟି ନଈ କୂଳରେ ବସିଛି। ବର୍ତ୍ତମାନ ଚିତ୍ର ଆମେ ଶିଖିଲେ, ଆର ଥର ପୁଣି ଆଉ ଗୋଟିଏ ଡ୍ରଇଂ କରିବା।